ସଜଗଲା ତ ଖାଇ ପିଇ ଘରେ ଶୋଇଲେ ହଁ ଲୋ ଇଲା ଗଇ ତା ମଧ୍ୟ ଆମ ଛୁଆ 12 ବର୍ଷ ଲା ଯାଇଛି ରେ ତାର ଦେଖା ନାହିଁ ଆଲୋ ହଁ ଆଲୋ ଏତ ରାତି ଅଧରେ ହାଡ଼ି ସାଇରେ କିଏ ଡାକ ପକଉଛି ଆଲୋ ଏ ରାଣ୍ଡି ଝିଅ ଆଲୋ ଆଲୋ କାଲେ ଦଣ୍ଡ ନାଚ ହଉଛି ବୋଲେ ସଂକ୍ରାନ୍ତି ସକାଶେ କିଏ କାଳେ ମଦ ପାଣି ଖାଇକି ବାଉଳେ ହୁଏ ତ ଚା ଟିକେ ଦେଖିବା ଚାଲି ଚାଲି ଚାଲି